ତାରାତାରିଣୀ ମନ୍ଦିର ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ ହିନ୍ଦୁ ଧର୍ମର ଶକ୍ତି ସ୍ୱରୂପିଣୀ ଦେବୀ ତାରାତାରିଣୀଙ୍କ ଏକ ମନ୍ଦିର। ଆମ ଦେଶରେ ଥିବା ବିଭିନ୍ନ ଶକ୍ତିପୀଠ ମଧ୍ୟରେ ଏହା ଅନ୍ୟତମ ଅଟେ। ଏହି ଶକ୍ତିପୀଠରେ ତାରା ଓ ତାରିଣୀ ରୂପରେ ଦୁଇ ଭଉଣୀ ପୂଜା ପାଉଛନ୍ତି। ଏହି ପୀଠର ମହିମା ଯୋଗୁଁ ବେଶ୍ ପ୍ରସିଦ୍ଧି ଲାଭ କରିଛି। ଓଡ଼ିଶାରେ ଥିବା ବିଭିନ୍ନ ଶକ୍ତିପୀଠ ମଧ୍ୟରେ ମା ତାରାତାରିଣୀଙ୍କ ପୀଠର ସ୍ୱତନ୍ତ୍ରତା ରହିଛି। ଏହି ପୀଠ ବୌଦ୍ଧ, ବୈଷ୍ଣବୀ, ତନ୍ତ୍ର ଓ ଶକ୍ତିପୀଠ ନାମରେ ପ୍ରସିଦ୍ଧି ଲାଭ କରିଛି। ଏବେ ଆସନ୍ତୁ ଜାଣିବା ମାଙ୍କ କିମ୍ବଦନ୍ତୀ ସମ୍ପର୍କରେ। ଦର୍ଶକ ବନ୍ଧୁ, କିମ୍ବଦନ୍ତୀ ତ ଅନେକ ରହିଛି, ସେଥିମଧ୍ୟରୁ ଆମେ ଗୋଟିଏ କିମ୍ବଦନ୍ତୀ ସମ୍ପର୍କରେ ଜାଣିବା। ଗଞ୍ଜାମର ଆଠଗଡ଼ ଅନ୍ତର୍ଗତ ବୀର ଜଗନ୍ନାଥ ଶାସନରେ କୁମାରୀ ନାମକ ଛୋଟ ଗାଁରେ ଏକ ମଧ୍ୟବିତ୍ତ ପରିବାରରେ ବସୁ ପ୍ରହରାଜ ନାମରେ ଏକ ମହାଜ୍ଞାନୀ ଓ ତାନ୍ତ୍ରିକ ଥିଲେ। ଏହା ସତ୍ତ୍ୱେ ସେ ନିଃସନ୍ତାନ ଥିଲେ। ତେଣୁ ସେ ଦୁଇଟି କନ୍ୟା ସନ୍ତାନ ଆଣି ଲାଳନ ପାଳନ କରିଥିଲେ। ସେ ଦୁଇ ରୂପସୀ କନ୍ୟାଙ୍କ ଲାଳନ ପାଳନରେ ବସୁ ପ୍ରହରାଜ କୌଣସି ଅବହେଳା କରିନଥିଲେ। ଦିନେ ସେ ଦୁଇ ଝିଅ ହଠାତ୍ ସମସ୍ତଙ୍କ ଅଜ୍ଞାତରେ ଗୃହ ତ୍ୟାଗ କଲେ। ବାଟରେ କୌଣସି କାଚରା ଠାରୁ ଚୁଡ଼ି ପିନ୍ଧିଥିଲେ ଏବଂ ବସୁ ପ୍ରହରାଜ ଠାରୁ ପ୍ରାପ୍ୟ ନେଇଯିବା ପାଇଁ କହିଥିଲେ। କିଛି ଦିନ ଉତ୍ତରାରୁ ଅର୍ଥାତ୍ ପ୍ରହରାଜଙ୍କୁ ସ୍ୱପ୍ନାହତ ହେଲା ଯେ ସେ ଦୁଇ ଭଉଣୀଙ୍କର ତାରାତାରିଣୀ ପର୍ବତ ଉପରେ ଦେହାନ୍ତ ହୋଇଯାଇଛି। ତେଣୁ ସେମାନଙ୍କ ସ୍ମୃତି ରକ୍ଷା ନିମନ୍ତେ ଦୁଇଟି ବିଗ୍ରହ ପ୍ରତିଷ୍ଠା କରି ବସୁ ପ୍ରହରାଜ ତନ୍ତ୍ର ସାଧନା ଦ୍ୱାରା ସେଥିରେ ପ୍ରାଣ ପ୍ରତିଷ୍ଠା କଲେ। ସେ ଦୁଇ ମୂର୍ତ୍ତି ଅର୍ଥାତ୍ ଅଧୁନା ତାରା ଓ ତାରିଣୀ ନାମରେ ବିଖ୍ୟାତ। ଆଉ ମଧ୍ୟ ବସୁ ପ୍ରହରାଜଙ୍କ ଅର୍ଥାତ୍ ବସୁ ପ୍ରହରାଜଙ୍କ ଉପାଖ୍ୟାନ ଅନୁସାରେ ଏକଦା ଏକ ପ୍ରସିଦ୍ଧ ତନ୍ତ୍ରପୀଠ ଥିଲା। ସବୁଜ ବନାନୀ ଭିତରେ ଏହି ଜନଶୂନ୍ୟ ସ୍ଥାନଟି ତନ୍ତ୍ର ସାଧନା ପାଇଁ ପ୍ରକୃଷ୍ଟ ସ୍ଥାନ ହୋଇଥିବା ଦୃଷ୍ଟିରୁ ଏହା ଏକ ତନ୍ତ୍ର ସାଧନାର ପୀଠ ଥିଲା ବୋଲି ପ୍ରମାଣିତ କରେ। ଅନ୍ୟ ଏକ କିମ୍ବଦନ୍ତୀର ବର୍ଣ୍ଣନା ଅନୁସାରେ ସେ ଦୁଇ ଭଉଣୀ ଅନ୍ତର୍ଦ୍ଧାନ ହେବା ପରେ ପ୍ରହରାଜ ବହୁତ ଖୋଜାଖୋଜି କଲେ ମଧ୍ୟ ନିରାଶ ହେବାକୁ ପଡ଼ିଲା। ସେଦିନ ରାତି ଅଧରେ ସ୍ୱପ୍ନରେ ଦେବଦ୍ୱୟ ଅର୍ଥାତ୍ ଦେବୀଦ୍ୱୟ ଦର୍ଶନ ଦେଇ ସବୁକିଛି କହି ପ୍ରସ୍ଥାନ କଲେ। ରାତିରେ ଦେଶ ପ୍ରହରରେ ଅର୍ଥାତ୍ ଶେଷ ପ୍ରହରରେ ଶଯ୍ୟା ତ୍ୟାଗ